ଆପଣଙ୍କୁ ଭିତର ପଟେ ଏମିତି ଦେଖାଯିବ। ପଥର ସବୁ ବହୁତ ଛୋଟ ଛୋଟ ଦେଖାଯାଉଥିବ କିନ୍ତୁ ଏଇଟା ବହୁତ ବଡ଼ ବଡ଼ ଫ୍ରେଣ୍ଡସ୍। ବହୁତ ହି କଷ୍ଟ ଲାଗିବ ଏଇଟା ସବୁ କାଢ଼ିବାକୁ ଏମିତି ରହିଛି ଦେଖିପାରୁଥିବ। ତ ଆଜି ପୁଣି ଥରେ ଆମେ ଯାଉଛୁ ଯେଉଁଟାକି ପଥରର ଯେଉଁଟାକି ବାଉଣ୍ଡ୍ରି ଗୋଟେ ବନାହବ ଯେଉଁଟା ୱାଲ୍ ଡେ ବାଉଣ୍ଡ୍ରି ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ପୁରା ଗୋଡ଼ ଖସିଗଲେ ପୁରା ପଡ଼ିଯାଉ ଗୋଟେ ଏମିତି ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆଜି କାମ କରିବାକୁ ବାହାରିଲୁ। এইটা ଯେଉଁଟା ଦେଖାଯାଉଛି ମୋ ପଛପଟେ ଏଇଟା ହେଉଛି ମୋ ଗାଁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଏମିତି ଦେଖାଯାଉଛି। ଭିୟୁଟା ପୁରା ଶାନଦାର ଭିୟୁ ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଖଦଡ଼ା ରାସ୍ତା ଦେଇକି ଆମେ ଯେଉଁ ଜଙ୍ଗଲ ମାନେ ପାହାଡ଼ ଉପରକୁ ଯାଉଛୁ। ଏଇ ରାସ୍ତା ଦେଇକି ଯେଉଁଟାକି ଗାଈ ଗୋରୁ ଏଇଠୁ ଯାଆନ୍ତି ମାନେ ଜଙ୍ଗଲରେ ଯାଆନ୍ତି ଏମିତି ରହିଛି ଦେଖିପାରୁଥିବେ। ପୁରା ଗୋଡ଼ ଖସିଗଲେ ପୁରା ପଡ଼ିଯାଉ ଗୋଟେ ଏମିତି ରହିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇ ରାସ୍ତା ଦେଇକି ଆମେ ଯାଉଛୁ। ଦେଖିପାରୁଥିବ ଏଠି ଗାଈ ଗୋରୁ ସବୁ ଏଠି ଛଡ଼ାଉଛନ୍ତି। ଆଉ ମୁଁ ଆଉ ମୋ ଭାଇ ଦେଖିପାରୁଥିବ ଏମିତି ଚାଲି ଚାଲି ଯାଉଛୁ। ଭିୟୁ କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ଦେଖିପାରୁଥିବେ ଚାରିଆଡ଼େ ପୁରା। ଆଉ ଏଠି ଆପଣମାନେ ସବୁ ଦେଖିପାରୁଥିବେ କେମିତି ଶାନଦାର ଭିୟୁ ଦେଖାଯାଉଛି ଏଠରୁ। ତ ଫ୍ରେଣ୍ଡସ୍ ଆପଣମାନେ ଭାବୁଥିବେ ଯେ ଆମେ କ'ଣ ପାଇଁ ଯାଉଛୁ। ତ ଆମେ ଗୋଟେ ବାଉଣ୍ଡ୍ରି ଗୋଟେ ୱାଲ୍ ଗୋଟେ ବନାଇବାକୁ ଯାଉଛୁ ଯେଉଁଟାକି ସିଲଭର ଗଛମାନଙ୍କୁ ଯେଉଁଟାକି ପ୍ରୋଟେକ୍ଟ ଦେବ। ଆଉ ସେମିତି ଗୋଟେ ଲମ୍ବା ଗୋଟେ ୱାଲ୍ ବନେଇବୁ। ଦେଖିପାରୁଥିବେ ଭିତରେ ସବୁ ସିଲଭର ଗଛ ସବୁ ଲାଗିଛି। ଏମିତି ୱାଲ୍ ବନେଇବୁ ଫ୍ରେଣ୍ଡସ୍, ପଥର ସହିତ ବନାହବ ଏମିତି। ଭିତରେ ସବୁ ମକା ଆଉ ସେ ସିଲଭର ଗଛ ସବୁ ଲାଗିଛି ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଭିୟୁଟା କେମିତି ଦେଖାଯାଉଛି। ଏଇଟା ପୁରା ପାହାଡ଼ ଉପରୁ ମୁଁ ଦେଖୁଛି ଯେଉଁଟା ଏ ଭିୟୁଟା। ତକି ଗଲେ ଦେଖିପାରୁଥିବେ ଜାଲ ପାଣି ପୁରା ବାହାରୁଛି ପୁରା। ଆଇଲାନି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମେ କାମରେ ଲାଗି ପଡ଼ିଲୁ ଦେଖିପାରୁଥିବେ। ଆଉ ଭିତରେ ଯେଉଁ ଯେଉଁ ପଥର ସବୁ ଅଛି ସେ ସବୁ ଖାଡ଼ୁଛୁ, ବାହାର କରୁଛୁ ଯେଉଁଟାକି। ହ୍ୟାଲୋ ଫ୍ରେଣ୍ଡସ୍, ଡେ 2ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଡେ 2 ଆଜି। ତ ଆଜି ପୁଣି ଥରେ ଆମେ ଯାଉଛୁ ଯେଉଁଟାକି ପଥରର ଯେଉଁଟାକି ବାଉଣ୍ଡ୍ରି ଗୋଟେ ବନାହବ ଯେଉଁଟା ୱାଲ୍ ଡେ ବାଉଣ୍ଡ୍ରି ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଏମିତି ପାହାଡ଼ ଚଢ଼ିବାକୁ ପଡ଼ୁଛି ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏଠି ସବୁ କୋବି ଲଗାହେଇଛି ଏଠି। ଏଇଟା ଫ୍ରେଣ୍ଡ ଆପଣ ଦେଖିପାରୁଥିବେ ଆମ ଛୋଟିଆ ରାସ୍ତା ଡେଲି ଯେଉଁଟାକି ଆମେ ଯା ଆସ କରୁ ଏଇ ରାସ୍ତା ଦେଇକି ଏମିତି ରହିଛି ପୁରା। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଆମର ଡେ 1ରେ ଯେଉଁଟାକି ଏଠି ଆମର ଥିଲା। ତ
ଚାଲନ୍ତୁ ଦେଖେଇବି ଡେ 2 ଆସିବା ପର୍ଯ୍ୟନ୍ତ ମାନେ ଗୋଟେ ଦିନରେ ଆମେ କେତେ ଦୂର କରିଦେଇଛୁ। ଦେଖିପାରୁଥିବ ଏମିତି ବାଉଣ୍ଡ୍ରି ୱାଲ୍ ମାନେ ବନାଉଛୁ ଯୋଉଟାକି ସିଲଭର ଗଛ ମାନଙ୍କୁ ଯୋଉଟା ପ୍ରୋଟେକ୍ଟ ଦେବ। ସେ ଭିତରେ ସବୁ ସିଲଭର ଗଛ ଲାଗିଛି ଦେଖିପାରୁଥିବ। ଯୋଉଟାକି ଆପଣଙ୍କୁ ଭିଡ଼ିଓରେ ଦେଖେଇବାଟା ମାନେ ଭୁଲିଗଲି, ଯାହାକି ଏଇ ୱାଲ୍ଟା ଯେତେବେଳେ ବନାଉଥିଲୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ସବୁ ପଥର କାଢ଼ି କରିକି ରଖିଛୁ ଏମିତି ଦେଖିପାରୁଥିବ। ଆପଣଙ୍କୁ ଭିତର ପଟେ ଏମିତି ଦେଖାଯିବ। ପଥର ସବୁ ବହୁତ ଛୋଟ ଛୋଟ ଦେଖାଯାଉଥିବ କିନ୍ତୁ ଏଇଟା ବହୁତ ବଡ଼ ବଡ଼ ଫ୍ରେଣ୍ଡସ୍, ବହୁତ ହି କଷ୍ଟ ଲାଗିବ ଏଇଟା ସବୁ କାଢ଼ିବାକୁ। ଏମିତି ରହିଛି ଦେଖିପାରୁଥିବ। ଏଇଟା ସବୁ ଯୋଉଟାକି ଡେ 1 କାମ ଯୋଉଟା ଆମେ କାଲି କରିଥିଲୁ। ଏଇଟା ହଉଛି ଡେ 2 ର କାମ, ଯୋଉଟା ଦେଖିପାରୁଥିବେ। ପଥର ବଡ଼ ପଥର ଆମେ ମାନେ ବାହାରକୁ କାଢୁଛୁ, ବାହାର କରିବାର ଅଛି ଏ ପଥର। Kalau usir tuh bro, dinamnya serta sinan. Kalau kumak enak dunia selalu, ya sarkatan. ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ପଥର ସବୁ ଫୁଟା ହଉଛି, ଯୋଉଟାକି ପଥରକୁ ଭାଙ୍ଗିବାକୁ ପଡ଼ିବ ଆକୁ ଛୋଟ ଛୋଟ କରିକି। Naganda ko. Pinaplagay pati niya. Ibati ko rin bastin ka eh. Kasi ka na plano doon. Alam mo, market yun. Anit mi der leki. फ्रेंड्स, ଏହା ହେଉଛି ପାର୍ଟ 1 ଭିଡ଼ିଓ। ଆଉ ପାର୍ଟ 2 ଭିଡ଼ିଓ ଜଲ୍ଦି ଆସିବାକୁ ଯାଉଛି। ତ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ ଫ୍ରେଣ୍ଡସ୍। ଏମିତି ସପୋର୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।